ତ ହାଇ ଫ୍ରେଣ୍ଡସ୍, ତ ଆଜି କ'ଣ ନା ଭୁବନେଶ୍ୱର ଏରିଆରେ ସାଂଘାତିକ ବର୍ଷା। ତ ଆଜି ଆଉ ପ୍ଲାନ୍ ଫ୍ଲାନ୍ ଗୋଟେ ହେଇପାରିଲାନି। ତ ଏବେ ଆହୁରି 4-5 ଦିନ ବର୍ଷା ଲାଗି ରହିବ, ନ୍ୟୁଜ୍ କହୁଛନ୍ତି। ତ ଏ ବର୍ଷା କ'ଣ ହଉଛି ନା ପକଉଛି, କେତେବେଳେ ବନ୍ଦ ହେଉଛି, ପକଉଛି, କେତେବେଳେ ବନ୍ଦ ହେଉଛି। ତ ସେଇ ଅନୁସାରେ ପ୍ଲାନ୍ ତ ହେଇପାରିବନି। ତ ଏବେ ଆମେ କ'ଣ କରିବୁ ନା, ଯେହେତୁ ପ୍ଲାନ୍ ହେଇପାରିବନି, ତ ଆମେ ଭାବିଛୁ ସାଙ୍ଗ ଘରେ ଫିଷ୍ଟ କରିବୁ। କାହିଁକିନା ଏବେ ତ ଭୋଜି ଭୋଜି ଲାଗି ରହିବ, କାହିଁକିନା ଯେହେତୁ ଆମର ଶୀତ ଦିନ ଏବେ ଆସିଗଲାଣି, ତ ଭୋଜି ଭୋଜି ଏବେ ଲାଗି ରହିବ। ତ ଏବେ ସାଂଘାତିକ ବର୍ଷା। ବର୍ଷାରେ ମୁଁ ଯାଉଥିଲି, ମମି ଗାନ ଯାଉଥିଲି। ତ ଗଲାବେଳେ ଟିକେ ଦେଖିଦେବା ସାଙ୍ଗଟା, ସେ ଯେଉଁ ଆମ ଯେଉଁ ରୁମ୍ରେ ହବ ଭୋଜି ଭୋଜି। କାହିଁକିନା ବର୍ଷା ହେଉଛି, ବାହାର ତ ହେଇପାରିବନି। କାହିଁକିନା ସେ ଯେଉଁ ରୁମ୍ରେ ଭୋଜି ଭୋଜି ହବ, ମାନେ କ'ଣ ପ୍ରିପାରେସନ୍ ହେଲାଣି ନା ନାହିଁ। ସାଙ୍ଗ ତ କହିଥିଲା ସେଟା ଅଳିଆ ମଳିଆ କ'ଣ ହେଇଥିଲା ରୁମ୍ଟା, ସେଟା କ'ଣ ସଫାସଫି ହବ। ତ ଏବେ ଆସି ଟାଇମ୍ ହେଲାଣି, 5ଟା ହେଲାଣି, ରାତି ତ ହେଇଯିବଣି ଆସିକି। ତାପରେ ବାହାରିବା, ଆଉ ଘଣ୍ଟାଏକରେ ବାହାରିବା, ଦୋକାନ ବଜାର ଟିକେ କରିବା, କାହିଁକିନା ସଉଦା ପତ୍ର ଟିକେ ଆଣିବା। ସାଙ୍ଗମାନେ ଆସିବେ, ଆମେ 4-5 ଜଣ ମିଶିକି କରିବୁ। ତାପରେ ଦେଖିବା କ'ଣ ହେଉଛି। ଆଉ ଫିଲହାଲ ତ ଆମେ ପହଞ୍ଚିଗଲେ ସାଙ୍ଗ ଘର ପାଖରେ, ଭିତରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ତ ଆମକୁ ଦେଖେଇ ଦେଉଛି ଆମର କେଉଁ ପ୍ଲେସ୍ଟାରେ ଆକ୍ଚୁଆଲି ହବ ଭୋଜିଟା। କାରଣ ଆଜି ପାଗ ତ ସାଙ୍ଗ, ଆଜି ପାଗଟା ଗୁଳି ପାଗ ଦେଇଛି। ବର୍ଷା ହବ ବା ରାତିରେ ହବ ଦେଖେ ନା ନା। ଦେଖନ୍ତୁ ଭାଇମାନେ, ଆମର ଏଇ ଆକ୍ଚୁଆଲି ଏଇ ଛାତ ଉପରେ ଆମର ହବ। ଏଇଠୁ ପୁରା ଶିଖରଚଣ୍ଡୀ ପାହାଡ଼ ମାନେ ବହୁତ ପାଖରେ। ଦେଖନ୍ତୁ, ପୁରା ଶିଖରଚଣ୍ଡୀ ପାହାଡ଼, ମାନେ ଏଇ ପ୍ଲେସ୍ରେ ଆମେ କରିବୁ। ତ ଛାତ ଉପରେ ହବ ଆଜି। ତ ଯଦି ବର୍ଷା, ଯଦି ହଠାତ୍ ଯଦି ବର୍ଷା ପକାଏ, ତ ତା ପାଇଁ ବି ଆମର ପ୍ଲାନ୍ ଅଛି। ଆମର ପାହାଡ଼ ପାଖରେ ହବ। ତା ପାଇଁ ହେଉଛି ସେଇ ଯେଉଁ ଗୋଟେ ଘରଟା ଦେଖାଉଛି, ଏଇ ଯେଉଁ ଗୋଟେ ଇଏ ପାଲ ଫାଲ ଭିଡ଼ା ହେଇଛି। ଯଦି ବି ବର୍ଷା ହବ କଲା ଟାଇମ୍ରେ, ତାହେଲେ ଆମେ ସେଇଠି ପଳେଇବୁ, ନହେଲେ ଆମେ ଆମର ଏଇଠି କରିବୁ। ଭାଇ, ଏଇଠି ଆମେ ସବୁବେଳେ କରୁ, କାହିଁକିନା ଶୀତ ଦିନ ଯେହେତୁ ଏବେ ଆଇଲା, ଖାଲି ଏବେ ଭୋଜି ଚାଲିବ। ପାଗ ଭାଇ କ'ଣ ଦେଇଛି, ଖାଲି ବର୍ଷାଟା ନ ପକାଉ। ଯଦି ବର୍ଷା ପକେଇବ, ତଥାପି ପ୍ଲାନ୍ ଅଛି, ସେଥିରେ କିଛି ନାହିଁ। କ'ଣ କହୁ ସାଙ୍ଗ, ଆଜି ବର୍ଷା ପକେଇବ? ପକେଇବ, ଦେଖାଯାଉ କ'ଣ ହେଉଛି ରାତିରେ। ତ ଭାଇ, ଆଉ ଘଣ୍ଟାଏ ପରେ ଏବେ ସାଙ୍ଗସାଥି ଭେଟ ହବୁ। ଭେଟ ହେଇକି ଆମେ ସବୁ ଯିବୁ, ସଉଦାପତ୍ର କରିବୁ। ସଉଦାପତ୍ର କରିସାରିଲା ପରେ ଏଇ ଜାଗା ଫେନ୍ତରେ ଆଉ ଥରେ ଆସିବୁ। ଏଇଠି ଆମର ତ ଷ୍ଟାର୍ଟ ହବ, ଏଇଠି ତ ଆସିବାକୁ ପଡ଼ିବ ଆଉ। ତ ଠିକ୍ ଅଛି ଭାଇ। ଦେଖନ୍ତୁ, ବର୍ଷା ହେଲେ ଆମର ବ୍ୟାକଅପ୍ ପ୍ଲାନ୍ କ'ଣ ଦେଖନ୍ତୁ। ଏଇ ଘରଟା ଆକ୍ଚୁଆଲି ପୁରା ପାଲ ଫାଲ ଭିଡ଼ା ହେଇଯାଇଛି, ଏପଟେ ଆଡଜଷ୍ଟ ପଡ଼ିଯାଇଛି। ତ ଏଇଠି ଆମର ଯଦି ବର୍ଷା ହବ, ତାହେଲେ ପ୍ଲାନ୍ଟା ଆମର ହେଉଛି ଏଇଠି ହବ। ତୁ ତୁ ପାର୍କିଂ କରିଦେଇଛୁ ନା? ଗାଡ଼ି ଫାଡ଼ି କାହିଁ ଥୋଇଛୁ ଏଇଠି? ଆଉ କ'ଣ କରିବି ବର୍ଷାରେ? ଆରେ ହଁ, ମାନେ ବର୍ଷା ଥୋଇ ଦେଉଛୁ। ହଉ, ଠିକ୍ ଅଛି, କିଛି ନାହିଁ। ମାନେ କ'ଣ କଲୁ, ସଫାସଫି କରିଦେଲେ ଏଇଠି ଆମର କରିବା। ଯଦି ବର୍ଷା ହବ, ବ୍ୟାକଅପ୍ ପ୍ଲାନ୍ ହେଉଛି ଏଇଟା, ନହେଲେ ଠିକ୍ ଅଛି। ଆମର ମାଟି ହାଣ୍ଡି ଥୁଆ ହେଇଛି। ମାଟି ହାଣ୍ଡିରେ ଆଜି ଟିକେ ହବ ପନିର ବଟର ମସଲା ଟିକେ। ତ ଏଇଟା ଆମ ଚୁଲି ଫୁଲି ଏଇଟା ଘୋଡ଼ା ହେଇଯାଇଛି। ତ ଆଜି ଚୁଲିରେ ହବନି, କାହିଁକିନା ଚୁଲି ଆଜି ପ୍ଲାନ୍ ନାହିଁ। ଆଜି ଅଛି ଗ୍ୟାସ୍ ପ୍ଲାନ୍ ଅଛି, କାହିଁକିନା ବର୍ଷା ଦିନ ଯେହେତୁ କାଠ ବାଠ ଶୁଖି ନଥିବ, ଜଳେ ଜଳେଇଲେ ଅସୁବିଧା ହବ। ତ ଏଇଠୁ ବର୍ଷା ହେଲେ ଏଇଠି ଭଲ ଲାଗିବ, କାହିଁକିନା ଏଇଠି ଯୋଉ ଆଡଜଷ୍ଟ ଅଛି, ବର୍ଷା ହେଲେ ସିନ୍ଟା ଦେଖିବାକୁ ଭଲ ଲାଗିବ ଏଇଠି ନା। ନା ଆହା। ନା ବେ, ଏଇଠି ଗୋଟେ ଭାଇ ଗୋଟେ ଫିଲ୍ ଆସିବ ନା, ନେଚର ଫିଲ୍ ଆସିବ ଦେଖିଲା ବେଳକୁ। ଭାଇ, ବର୍ଷା ପକେଇଲା। ତ ମୁଁ ଆପଣଙ୍କୁ ତ ଲୋକେସନଟା ଦେଖେଇଦେଲି, କୋଉଠି ଆମ ଭୋଜି ଭୋଜି ହବ। ତ ଏବେ ସାଙ୍ଗସାଥିମାନଙ୍କୁ ଫୋନ୍ କରିବାକୁ ପଡ଼ିବ। ଫୋନ୍ ଫାନ୍ କରିକିରି ତାପରେ ମାର୍କେଟିଂ କରିବାକୁ ପଡ଼ିବ। ଓ ଭାଇ, କଣ ଦେଖାଯାଉଛି! ପୁରା ପାଗଟା ଗୁଳି ପାଗ ଦେଇଛି। ମାନେ ମାନେ ଏଇ ପାଗରେ କ'ଣ କରିବ? ତ ଏବେ ଆମେ ଆସିକି ପହଞ୍ଚିଲୁ ମମିଙ୍କ ସ୍କୁଲ ପାଖରେ। ତାଙ୍କ ସ୍କୁଲ ଛୁଟି ହେଲାଣି, ତାଙ୍କୁ ଘରେ ଛାଡ଼ିକିରି ତାପରେ ସାଙ୍ଗ ଆସିବାକୁ ପଡ଼ିବ ଆଉ ଭୋଜି ପାଇଁ। ଆଉ ଆଜି ତାହେଲେ ଗୋଟେ ଭୋଜି ହବ, ପୁରା ଗାଁ ଭଳିଆ ଫିଲ୍ ପୁରା ଲାଗିବ ଭୋଜିରେ। କାହିଁକିନା ଗାଁରେ ଯୋଉ ଫିଲ୍, ଗାଁରେ ଭାଇ ସବୁବେଳେ ଭୋଜି। ଭୁବନେଶ୍ୱର ଏତେ ଏତେ ଅଧିକାଂଶ ଭୋଜି ଭୋଜି ହୁଏ ନା କିଛି। ତ ଆଜି ଭୋଜିଟା ହବ। ଚାଲ, ସଉଦା ନେବାକୁ ଆସୁଥିଲୁ ସାଙ୍ଗ। ତ ଏବେ ସଉଦା ପତ୍ର ସାଙ୍ଗ ହେଇଗଲା, ତାହେଲେ ତୋରି ହେଇଗଲା ନା କଣ? ପାନ ପାନ ଫାନ ନେଇଯାଉଛୁ ବୋଧେ? ଏଁ, ଦେଖ, ଏଇଟା ଏଇଟା ପାନ ପାନ ନେଇଯାଉଛି। ଏ ହେଇ ହେଇ, ଏଇଠି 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 ଏଇଠି। ତ ଏ ପାନ ନେଇଯାଉଛି ଏଟା। ତ ଆମର ସଉଦା ପତ୍ର ହେଇଗଲା ତାପରେ ଦୋକାନରୁ। ତ ଆଗେ ଯିବା ଆମେ ଇଏ କରିବା ବା, ଯୋଉ ଆମର ସଉଦା ତ ହେଇଗଲା, କିନ୍ତୁ ଏବେ ପିଆଜ ଫିଆଜ କିଣା ହେଇନି, ସେଇଟା ପାଇଁ କିଣା ହବ। ଚାଲ। ତ ଆମର ଏବେ ପିଆଜ ଟମାଟୋ ଟିକେ ବଛା ହଉଛି। ତ ଆମର ସଉଦା କିଣା ସରିଲା। ରହ, ମୁଁ ଆଉ ଟିକେ ସାଇଡ୍ ଟିକେ ଆସେ। ତ ଆମର, ହଁ। ତ ଆମର ଅଣ୍ଡା ଚପ୍ ପାଇଁ କ'ଣ? ଅଣ୍ଡା ତୁ ଖାଇବି? ହଁ, ରେଡ଼ି ନା? ହଁ, ଅଣ୍ଡା ଚପ୍ ଆଣ। ଅଣ୍ଡା ଚପ୍ ଟିକେ ଖାଇବା ପିଇବା କରିଦେବା, କାରଣ ପେଟ ଇଏ ହେଲାଣି। ହଁ, ଯାହା ସେ ଅଣ୍ଡା ସିଝା ହଉ, ଚପ୍ ଯାଉ ଜାଣ। ତ ଭାଇ, ବଛା ଚାଲିଛି ତ। ହଁ, ଟମାଟୋ ବି ଭାଜି ଦେ। କେତେ କ'ଣ ଦରକାର? ତ ପେମେଣ୍ଟ କରିଦେ, ଜଲ୍ଦି ବାହାରେ, କାରଣ ଲେଟ୍ ହେଲାଣି, ଯିବାକୁ ପଡ଼ିବ ଜଲ୍ଦି। ହଁ, ଏତିକି ହେଇଯିବ ଲାଗୁଛି। ଭାଇ ମାନେ, ବହୁତ ରାତି ହେଇଗଲାଣି, ସବୁ ଏବେ କିଣା କିଣି ସରିଲାଣି। ଏବେ ଆମେ ଯାଉଛୁ ସେଣ୍ଟର ପାଖକୁ, ଅଣ୍ଡା ଫଣ୍ଡା ବାଡେଇକିରି ସାଙ୍ଗାତି ପେଟ ଫୁଲ। ତ ଭାଇ, ଏଇ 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 ବାଁ ପଟେ। ହଁ, ତମେ ଦେଖିନ, ନ ଦେଖିଲା ବେଳେ ଯାଉଛ ଆଉ। ହଁ, ଏବେ ଆସିଗଲା ବୋଉଲ ଅନ୍ଧାର ରୋଡ। ତ ଆମର ଆସି ସବୁ ପହଞ୍ଚ ପହଞ୍ଚ ଯାଇଛି, ସଉଦାପତ୍ର ସବୁ ନେଇ ଆଇଲୁ, କମ୍ପ୍ଲିଟ୍ ପୁରା ସବୁ ନେଇ ଆଇଲୁ ଆମେ। ତ ଏବେ ଭାଇ, ଏଇଟା ଯେଉଁ ମାନେ ଯେଉଁଥିରେ ହବ, ସେଇଥିରେ ବି ପ୍ରେସର କୁକର ହବ, ସବୁ ନେଇ ଆସିଛି। ତ ଗ୍ୟାସ୍ ବି ପୁରା ଫୁଲ୍ ହେଇଯାଇଛି। ବାପି ଏଠି ଛଡଉଛନ୍ତି ରସୁଣ। ହଁ, ବାପେ ତାଙ୍କ ରସୁଣ କାମରେ, ତାଙ୍କ ବିଜନେସ୍ କାମ ଦିଆଯାଇଛି ତାଙ୍କ। ପିଆଜ ଫିଆଜ କାଟିଲେ, ଥଣ୍ଡା ଏନା ଟିକେ ପିଇ ଦେଇକି ତାର କାମ ଆରମ୍ଭ କରିବା। ତାପରେ ରୋଷେଇ ଷ୍ଟାର୍ଟ କରିଦବ ଆଉ 42.5। କାରଣ ବର୍ଷା ଦିନ ନା, କେତେବେଳେ ବର୍ଷା ହଉଛି, କେତେବେଳେ ବର୍ଷା ବନ୍ଦ ହଉଛି। ବର୍ଷା ବି ହଉଛି ବାହାରେ ନା। ସେଇ ତ, ବର୍ଷା ବି ହଉଛି। ଆଣ, ଜଲ୍ଦି ଛୁରୀ ହେରିକା ହଁ। ଆଣ, କଟାକଟି କରି। ତ ଜଲ୍ଦି ହବ। କିନ୍ତୁ ଭାଇ ମାନେ, ଏଇଟା ବଢିଆ ଲାଗୁଛି। ମାନେ ଦେଖ, ଏପଟେ ପୁରା ବାହାର ପୁରା ବର୍ଷା ପକଉଛି, ସିନ୍ ମାନେ ସିନ୍ଟା ଦେଖିବାକୁ ଭଲ ଲାଗୁଛି। ତ ଏବେ ରୋଷେଇ ଷ୍ଟାର୍ଟ କରିଦବା, ୱେଟ୍ କରିବାନି ଆଉ। ତେଲଟା ନିଗଡ଼ା ହବ ନାଇଁ? 4200। ତ ଭାଇ, ଫାଷ୍ଟ ଆମର ପାମ୍ପଡ଼ ଛଣା ସରିଲାଣି। ତାପରେ ପନିର ଏବେ ଗୋଟେ ଗୋଳା ହଉଛି ଟିକେ ମସଲା ମସଲି ସହିତ। ତାପରେ ରସୁଣ ମୁଁ ଛଡ଼ା ଚାଲିଛି। ତ ଏବେ ସାଙ୍ଗେ ସାଙ୍ଗେ ପନିରଟା ଛଣା ହବ। ଛଣା ହେଲା ପରେ ବସିବ ଫେର ଇଏ ପାଇଁ ଆଉ। ତାହେଲେ ଠିକ୍ ଅଛି ଭାଇ, ଜଲ୍ଦି ଟିକେ କାମ କରୁନ, ଅଳସୁଆ ଭଳିଆ କାହିଁ କରୁଛ? ଡାଲଟା ଆମର ଫ୍ରାଏ ଏବେ ହେଇଗଲାଣି ନା କ'ଣ? ହଁ, ଡାଲଟା ଖରା ହେଇଗଲା। ଡାଲଟା ବି ଫ୍ରାଏ ହେଇଗଲାଣି ଆଉ। ତ ୟାପରେ ଆମର କ'ଣ ଭାଇ ବସିବ ତାପରେ? ତାପରେ ପନିରଟା ଛାଣି ଦେଇକି ପନିର କାମଟା। ତ ଦେଖନ୍ତୁ ଭାଇ ମାନେ, ଡାଲଟା ଗୁଳି ଦେଖାଉଛି, ଫ୍ରାଏ ତ ହେଇଗଲାଣି। ତ ତାପରେ ପନିର ଫନିର ପଡିବ। ଇଏ ଇଏ କ'ଣ? ଇଏ କ'ଣ? ତମେ ଛାଡିଦବା, ଟିକେ ଫୁଟିଲା ବାମ୍ଫଟା ଯାଉଛି। ଠିକ୍ ଅଛି। ତାପରେ ଶେଷ। କେତେ କଣ ଦିନ କରିବା? ବାମ୍ଫଟା ଚାଲ। ଯାଉଛି ଦେଖ। ତ ଏ ପନିର ଛଣାଛଣି ଚାଲିଛି ତାହେଲେ। ବଢିଆ ଦେଖାଯାଉଛି, ପୁରା କଲର ବଢିଆ ଦେଖାଯାଉଛି ଆଉ। ତ ଏବେ ଛଣାଛଣି ଚାଲୁ, ତାପରେ ଦେଖିବା ତରକାରୀ ଘର ପାଇଁ ରେଡି ବସା ବସା ହବ ସାଙ୍ଗେ ଆଉ। ଲେଟ୍ ବି ହେଲାଣି ନା। ନା, ଛିଟିକିବ। ହଁ, ତାହେଲେ ତୁ ଆଗେ କହିବା କଥା ନା, ମୁଁ ଉଠିଯିବା କଥା। ଭାଇ, ମସଲା ଧୂଆଁ ଦ୍ୱାରା ପୁରା ଛିଟୁକୁଛି। ମୁଁ କଣ ଛାତରୁ ପଳେଇବି? ବାହାରି। ପୁରା ଧୂଆଁ ଧୂଆଁ। ସାଇଡ୍ ହେଇଯା। ହଁ, ସାଇଡ୍ ହବାକୁ ପଡୁଛି, କାହିଁକି ନା ଭାଇ ମାନେ, ଏମିତି ଛିଟକୁଛି ମସଲା। ତେଲଟା ଗରମ ହେଇଯାଇଛି ନା। ସାଂଘାତିକ ଗରମ ଆଉ। ତାତିଗଲା ହାତ ପୁରା। ସାଂଘାତିକ ଗରମ ହେଇଥିଲା। ତେଲ ଗରମ ହେଇଯାଇଛି। ଆଜି ଜଲ୍ଦି ପକାଇଥିଲା, ମନେ ନାହିଁ। ପିଆଜ ଅଦା ରସୁଣ ପେଷ୍ଟ ପଡିଗଲା, ଟିକେ ଆଗରେ ଦେଖେଇ ଦିଅ। ଘାଣ୍ଟି ଦେବା ପିଆଜ ଭଲରେ, ତେଲ ବାହାରି ପଡିବ। ରୁହ ରୁହ। ବନ୍ଦ କରିଦିଅ, ଆଉ ଘାଣ୍ଟିଆରେ କଣ ଦେଖିବା? ହଁ, ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ସଉଦା ପକେଇଦବା ତ, ଟିକେ କଲର ବାହାରିବ। ଆମର ରୋଷେଇ ଆସୁଛନ୍ତି ବାଙ୍ଗାଲୋରରୁ। ବାଙ୍ଗାଲୋର ରୋଷେଇ। ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦବା। ଭିଡିଓ ଯେହେତୁ ଅନ୍ ଅଛି, ଏକାଥରେ ଲୁଣ ବି ଟିକେ ପକେଇ ଦେଇଥିବା। ଯାହାହେଲେ ବି, ଯାହାହେଲେ ବି ସାର୍ ନ ଲୁଣ। ହବନି। ହଁ ହଁ। ଚାଲ। ଚାଲ। ବନ୍ଦ କରିଦେ ଆଉ ଘଣ୍ଟା ହବନି କି? ତ ପନିର ଏବେ ପଡୁଛି ନା କଣ ତରକାରୀରେ? ହଁ, ପନିର ପଡିଗଲା। ଟିକେ ଆପେ ଟିକେ ହାଲକି ଘାଣ୍ଟି ଦେଲ। ହାଲକେ ଟିକେ ସେ ସାଇଡ୍ ସାଇଡ୍ ଘାଣ୍ଟି ଦିଅ, ମଝି ପୁରା ନା। ତ ଆମର ଚାଲିଛି, ଏବେ ସରିଯିବ, ଆଉ ମାତ୍ର 5-10 ମିନିଟ୍ ସରିଯିବ ରୋଷେଇ। ତାପରେ ଭାତଟା ହବ, ଭାତଟା ମେନ୍ ହେଇଛି। ଭାତଟା ଭାଇ ମେନ୍, ଭାତ ପାମ୍ପଡ଼ ଫାମ୍ପଡ଼ ସବୁ ଛାଣିକି ରେଡି ହେଇଗଲାଣି। ସବୁ ରେଡି ତ ଆଉ। ମସଲା ବହୁତ ହେଇଗଲା। ମସଲା ଉଠିଗଲା। ଆମେ ଟିକେ ମସଲା ଭଲ ଲାଗେ ତ। ହଁ ଭାଇ। ମସଲା ଭଲ ଲାଗେ। ସାଙ୍ଗରେ ମସଲା ଭାତ, ପୁଣି ଡାଲି ବେକାରରେ କରୁଛୁ। ସେଇ ତ, ସେଇ ତ। ହଁ, ଠିକ ଅଛି। ଟିକେ ପାଣି ଦେଇଦବା, ତାପରେ ଟିକେ ତେଲଟା ଭାସି ସାରିଲା ସେ ରେଡି ଆଉ। ଠିକ ଅଛି ତାହେଲେ, ସେ ଠିକଟା ହେଲା ତାହେଲେ ଆଉ। ଠିକ ଅଛି, ଚାଲ। ତ ଫାଇନାଲି ଭାଇ, ଆମ ରୋଷେଇ ସରିଲାଣି। ତ ବହୁତ ସମୟ ଟିକେ ଲେଟ୍ ହେଇଗଲା। ତ ଆମର ସାଧା ଉପରେ ଆମର ସବୁ ଆଜି ଆଇଟମ୍ ହେଇଛି, ଖାଲି ଭେଜ୍ ହେଇଛି, କାହିଁକିନା ଗୁରୁବାର ଆଜି, ତ କେହି ଆଇଁଷ ଖାଇବୁନୁ। ତ ଭାତକୁ ଡାଲି ଆଉ ତା ସହ ଟିକେ ପନିର, ଟିକେ ବଟର ମସଲା ଟିକେ ହେଇଛି। ତା ସହ ଟିକେ ଆମର ପାମ୍ପଡ଼ ଅଛି, ସାଲାଡ଼ ଫାଡ଼ ବ୍ୟବସ୍ଥା ହେଇଛି। ସାଲାଡ଼ଟା ଟିକେ ଦିଅରେ। ତାପରେ ସବୁ ତ ଠିକଠାକ ହେଇଛି। ତ ଏବେ ଖାଇକି ଖାଲି ଘରକୁ ପଳେଇବା, କାରଣ ଲେଟ୍ ହେଲାଣି ଯାହାହେଲେ ବି। ତ ନେକ୍ସଟ ବ୍ଲଗ ଦେଖା ହବ ଆଉ।